ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେବକ ଗ୍ରାମରେ ଥିବା 5 ଡିସିମିଲର ଜଙ୍ଗଲ ଜମିକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କଲେ ତହସିଲ ପ୍ରଶାସନ। ସୂଚନା ମୁତାବକ ଗ୍ରାମରେ ଥିବା ଜଙ୍ଗଲ ଜମିକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ ସୂତ୍ରରେ ରଖି ପକ୍କା ଘର ନିର୍ମାଣ କରିଥିବା ବେଳେ ଗ୍ରାମର ଶ୍ରୀନିବାସ ପାଠୀ ନାମକ ଯୁବକ କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଆବେଦନ ପରେ ହାଇକୋର୍ଟ ଜଙ୍ଗଲ ଜମିରୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବା ପରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ସହ ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ସରକାରୀ ଜାଗା ଉପରେ ଏନକ୍ରୋଚମେଣ୍ଟ ଥିଲା ବୋଲି ଗୋଟେ ହାଇକୋର୍ଟରେ ଆମର ଶ୍ରୀନିବାସ ପାଠୀ ବୋଲି ଜଣେ ଲୋକ କେସ୍ କରିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମର ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆଜି ସରକାରୀ ଜାଗାରୁ ଉଚ୍ଛେଦ କରାଗଲା। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, NNS ଓଡ଼ିଆ।